जल्दी सरी जाए। तो से कौन लगे नुआ पानी टावरटे तो से उपरको जाइल एथि कि जदि किसी कौन प्रोब्लेम है कौन ना तो दूर ही देखा तो से ऊपर टे चढ़ी जाइए कि ऊपर चढ़ी सीना व्यू व्यू मस्त। तो एबे आ गोटे एरिया को जीवु तो सहीटा भी देखी केमी गछपत्र पहाड़ जाक आम परिवेश केमी सुंदर लगे से जिनसा आमे जाउथुलु चकापादे ब्लॉक लांडाबाजु एवं पोड़ामा ग्राम निकट और जीवा समय बाटरे पड़ुथिबा एई घाटी आम जीवा बेलर एक्सपीरियंस को आहुरी मनलोभा करता एवं यार पार्श्व थिबा पहाड़ पर्वत जंगल एवं गछपत्र गुड़िक भारी मनलोभा लगे कहीं हल्का वर्षा पड़ी थाए आपण जानी वर्षा दिने दूर पहाड़ सुंदर दिशे तो से जीवा बेलर अनुभूतिटा आमको बहुत बहुत आनंददायक लगला। मु भी आशा करे आपण केबे जिबे तो निश्चय ए जिनसटा फील करिवे। आउ रोड पार्श्व दे एक छोट झरणाटे बही जाउछि कहीं आमे गला बेले बहुत गछपत्र हो जाइतिला तो से झरणाटी को आमे देखि पारिलु नाही। तो एबे आमे पहुंची जाइछु पोड़ामाहा ग्राम निकटरे आउ एठू आमर रोडटी समाप्त होईछि। एठू आमर माटी रोड टी आरंभ होईछि। आगामी गाँ होछि आमर लांडाबाजु जा पाई जीवा पाई लोक माने चली चली आसंती आ वर्षा दिने बहुत हैरान हो। तो आम भी जाऊँ से बाटर देखा रोड किपर अच्छी कहीं आम शीत दिने और खरा दिने ए बाट देकी बहुत थर जावासिया करचु किंतु वर्षा दिने जीवाटा कष्ट। तो पाखापाखि पहुँचलु ये गोटे बड़ घाटीटे अच्छी जो कि गाड़ी टी उठेबा बहुत कष्ट हुए। तो से टिके आशंका अच्छी मन काले गाड़ी जाई पारिबो कि नहीं। तो पाखापाखि पहुँची गले देखा तो भगवान आशीर्वाद रोड काम चली एपट आमर जो लेफ्ट साइड रे बाट अच्छी सेपटू बहुत कष्ट हुए उठेबा को एमाने साइड पटू देकी रोड काढ़िया को चेष्टा करछंती। तो चलंतु जीवा। सेपटे गाँटा अच्छी तो आम सियाड़ जा चाहूलु तो कौन है कि बाट बंद हो जाए। तो पुराना रोडटा से ऊपर पटे यहाँ जो यहाँ पुराना रोडटा ऊपर पटे जब ऊपर पटे जाइब तो देखा ट्राए करिया। तब से गाड़ी बुलाइया जाइए बुलेक आउ थे एपट ने बोली जब जीव बोले तो आसवा ना कौन करिया देखिया। यहाँ पूरा असुविधा मुझे जिनसा ही डाउट करी कि वर्षा टाइम रे यहाँ ही असुविधा एपटे कहीं गाड़ी फाड़ी जीवाटा टे कष्ट कहीं ये जो ये माटी को स्लीप हेबार भी बहुत संभावना अच्छी।
ପ୍ଲସ୍ ଗାଡ଼ି ଉଠିବାଟା ବି ଟିକେ କଷ୍ଟ ହେଲା। ଗାଡ଼ି ଗଡ଼ିଯାଏ ପ୍ରାୟତଃ, କିନ୍ତୁ ଉଠିବାଟା ବହୁତ କଷ୍ଟ। ତ ସେଇଟା ଏବେ କାମ ଚାଲିଛି ଏଇଟା। ତ ସେମାନେ ଯାଇଛନ୍ତି ସିଆଡ଼ୁ। ଏଇଟା ଆମର ପୁରୁଣା ରୋଡ଼ଟା ଥିଲା, ଏଇଟା ରୋଡ଼ଟା ଚଉଡ଼ା ହେଇକି ଥିଲା। ଏବେ ରୋଡ଼ ବୋଧେ ସାଇଡ଼୍ ପଟୁ କରୁଛନ୍ତି, ତ ଦେଖିବା କ'ଣ ହେଉଛି। ତ ଆଜି ଗୋଟେ ଚାଲି ଜର୍ଣ୍ଣିଟା ହବ କି କ'ଣ ଦେଖିବା, କାହିଁକିନା ବର୍ଷା ହେଲେ କିଛି କରିହେବନି, କିଏ ଜାଗା ରହିବି ହେବନି। ମୋର ଇଆଡ଼େ ବେଶୀ ଚାଲିବି ବୋଲେ ଗୋଡ଼ ବି କାଟିବା ଷ୍ଟାର୍ଟ ହେବ, କାହିଁକିନା ବହୁତ ସମୟ ଛିଡ଼ା ହେଲେ କି ବହୁତ ସମୟ ଇଏ କଲେ ନା ଗୋଟେ ଧଇଁସା ଲାଗିଲାଣି। କ'ଣ ଜଣା ପଡ଼ିଲା? ଓହୋ, ନାଇଁ ସେ ପାଖରେ ଟିକେ ନଜର ମାରେ, ସେ ପାଖରେ ଶୁଖିଲା ଡାଳ ଫାଳ ପଡ଼ିଥାଉଛି ତ, ଯେଉଁ ପାଖରେ ଅଛ ସେ ପାଖାପାଖି ତଳକୁ। ସେମାନେ ଆଇଲେଣି ବୋଧେ, ସାଉଣ୍ଡ ହେଉଛି, କିନ୍ତୁ ଏଇ ଜାଗାରେ ଟିକେ ଯିବାଟା କଷ୍ଟ ହବ। ରହିଯାଇଛି। ଗାଡ଼ି ହିଟ୍ ହେଲା ନା କ'ଣ? ଗାଡ଼ି ଟିକେ ଷ୍ଟାର୍ଟ ହେଉନି, ତ ଦେଖିବା କ'ଣ ହବ। ସେ ପଥରଟା ଅଛି ସେଇଟା, ଯେଉଁ ସେତେବେଳେ ରଖା ହେଇନଥିଲା, ସେ ପଥରଟା ରହିଯାଇଛି। ନାଇଁ ମୁନେଶ ଥାଉ କାହିଁ ବେକାର ଇଏ। ତ ଗୋଟେ ଅଲଗା କ'ଣ ଗୋଟେ ପ୍ଲାନ୍ କରିବା, ଦେଖିବା, ନହେଲେ ଚାଲି ତଳକୁ ଯିବାକୁ ପଡ଼ିବ। ଏଇଠୁ ଆହୁରି 2 କିଲୋମିଟର ଖଣ୍ଡେ ହେବ ଚାଲି ଗଲେ। ତ ସେଇଟା ବି ସିରିୟସ୍ ବୋଲେ ଏମିତି ହିଁ ବାଟ ପ୍ଲସ୍ ଆମର ଗୋଟେ ଜଙ୍ଗଲ ନାଳଟେ ପଡ଼ିବ, ସେମିତି ହେଇକି କଥା। ତ ଗାଡ଼ି ଏଇଠି ହିଁ ରହିଲା, ତ ଦେଖିବା। ଗାଁ ଲୋକମାନେ ବି ଯାଉଛନ୍ତି, ଦେଖୁଥିବେ ମୋ ପଛରେ। ତ ସେମିତି ତ ହାଲତ ଏତେ ଖରାପ। ତ ଏବେ ଦେଖନ୍ତୁ, ଏବେ ଆମେ କାମ କରିବାକୁ ଆସିଛୁ, ଫେର୍ ବି ଆମେ କାମ କରିପାରୁନୁ, ଏଥିଲାଗି ଯେହେତୁ ରୋଡ଼ ନାହିଁ ଏଠି। କାହିଁକିନା ଆମର ଦୁନିଆ ଖଣ୍ଡେ ଜିନିଷ ଲାଗୁଛି, ତ ଏତିକି ଧରିକି ସେ ଲୋକେସନ୍ ଜାଗା ପ୍ଲସ୍ ପେଟ୍ରୋଲିଂ ଏ ଜିନିଷ କଲାବେଳକା ବହୁତ ସମୟ ଲାଗିଛି। ତ ରୋଡ଼ ବି ଦେଖିବେ କେଉଁ ପ୍ରକାର ହେଇଛି, ଏମିତି ଯେଉଁଟାକି ଗାଡ଼ି ଯଦି ଥରେ ଚକା ସ୍ଲିପ୍ ହେଲା ଉଠିବାଟା କଷ୍ଟ। ଆଉ ସେଇଠି ବି ପ୍ରିଭିୟସ୍ରେ ଯେଉଁ ସେ ଗାଡ଼ି ଉଠାଇବାକୁ ଟ୍ରାଏ କରିଥିଲା, ସେଇଠି ବି ଏ ଜିନିଷଟା ହିଁ ହେଲା। ତ କ'ଣ ହେଲା, ସେଇ ଜାଗାରେ ମାଟି ଟିକେ ଲୁଜ୍ ହେଇଗଲା, ଯେମିତି ସେ ଜାଗାରେ ଉଠିଲାନି ଗାଡ଼ି। କାହିଁକି ଗାଡ଼ି ପଲ୍ଟି ଗଲା କ'ଣ ନାହିଁ, ଦୁନିଆ ଅସୁବିଧା ଅଛି। ତ ସେଥିଲାଗି ଦେଖି ଚାହିଁକି ଡିସିଜନ୍ ନେବାକୁ ପଡ଼ିବ। ଏ ଜିନିଷ ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି କି ଚାହିଁକି ମଧ୍ୟ ସର୍ଭିସ୍ ଦେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ହେଲେ ଆଉ କ'ଣ କରିପାରିବା, ନା ଆମର ରିକ୍ୱାରମେଣ୍ଟସ୍ ଆସିବ ଏଠୁ, ନା କ'ଣ କରିହେବ।
ତ ଦେଖିବା ହେଲେ ବି ଟ୍ରାଏ କରୁଛୁ, ଯଦି ସେମିତି ଆଖି ଦୃଶ୍ୟ କିଛି ମିଳିଲା ତ ପ୍ରୋବ୍ଲେମଟି ସଲ୍ଭ ହେଇଯିବ, ଆଉ ଯଦି କିଛି ମିଳିଲାନି ତ ଟିକେ ପାଗ ଭଲ ହେଲା ଯାଏଁ ଟିକେ ୱେଟ୍ କରିବାକୁ ପଡ଼ିବ। ଏଇଠି ଝରଣାର ସାଉଣ୍ଡଟା ଶୁଭୁଛି, ଏପଟେ ଝରଣା ତ ନାହିଁ, ଝରଣା ଆକ୍ଚୁଆଲି ସେପଟ ସାଇଡ଼୍ରୁ, ଏଇଟା ବିଲ ଲାଗିଛି ତାର ପାଣି ଯାକ ଯାଉଛି ସେପଟେ ସାଉଣ୍ଡ ସେଇଟା ଶୁଭୁଛି। ଆଉ ଆମର 2-3 ଜଣ ଷ୍ଟାଫ୍ ବି ଆଗକୁ ଯାଇଛନ୍ତି, ତାଙ୍କ ପାଖକୁ ହିଁ ଯାଉଛି କାହିଁକିନା ଡାକିକି ଆଣିବା ତାଙ୍କୁ। ହଠାତକୁ ଗୋଟେ ଭାଇ ଭେଟ ହେଲେ, ସେ ମୋତେ ବାଇକ୍ରେ ଟିକେ ଲିଫ୍ଟ ଦେଇଦେଲେ ଉପର ଯାଏଁ। ତ ତାଙ୍କ ସହିତ ବି ବହୁତ ମଜାଦାର କଥା, ଅସୁବିଧା କଥା ହେଲୁ, ଆଉ ପରିଶେଷରେ ଆମ ମିଳୁଥିବା ଫଳଟି ବି ମଧ୍ୟ ପାଇଯାଇଛୁ। ଆଉ ସେ ମଧ୍ୟରେ ବର୍ଷା ଷ୍ଟାର୍ଟ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ଫଳଟା ମିଳିଯାଇଛି, ତ ଫଳଟା ଆମେ କ୍ଲିଅର୍ କରିକି ଏବେ ଚାଲିଲୁ ଘର ଆଡ଼କୁ। ତ ବର୍ଷା ବି ପ୍ରବଳ ହେଉଛି, ଅଲମୋଷ୍ଟ ଓଦା ହେଇଗଲାଣି। ଆଉ କ'ଣ କରିବା, ହଠାତ୍ ସେପଟେ ଦେଖିବା ପାଇଁ ଯାଇଥିଲୁ ତ କିନ୍ତୁ ହେଲାନି ସୁବିଧା। ତ ଏବେ ଆମ ରିଟର୍ନ ହେବାର ସମୟ ପଳେଇ ଆସିଲା। ତ ଏତିକିରେ ଆଜିର ଏ ବ୍ଲଗ୍ଟା ଶେଷ କରୁଛି। ନମସ୍କାର। ତ ଏଇଟା ହେଉଛି ସେ ଟାୱାର, ସେଇ ପାର୍ଟରେ ମୁଁ ଥିଲି, ସେଇ ପାର୍ଟରୁ ସିଆଡ଼କୁ ଦେଖୁଥିଲି।